পেঁয়াজ হবে না আলু অর্ধা পচাস করে ପକାକୁ ଭୋକ ଲାଗିଲାଣି ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଅଲ୍ ନ୍ୟୁ ଫେସବୁକ୍ ସାଙ୍ଗମାନେ ଚାଲନ୍ତୁ ଆଜି ଦେଖିବା ଆମର ଯେଉଁ ମେଳନ ହଉଥିଲା ଆମର ତ ବହୁତ ଗୁଡ଼ା ପାଖାପାଖି 25-30 ଜଣ ଲୋକ ମେଳନରେ ବୁଲନ୍ତି ଗାଁରେ କୀର୍ତ୍ତନରେ ମେଳନର ପରେ ତାଙ୍କ ପାଇଁ ଗୋଟେ ଭୋଜିର ଆୟୋଜନ ହୁଏ ଆଜି ସେ ଭୋଜିର ଆୟୋଜନ ହେଉଛି ଚାଲନ୍ତୁ ତାର ପ୍ରିପେୟାରେସନ୍ ଦେଖିବା ଭୋଜି କେମିତି କ'ଣ ହେଉଛି କେମିତି କ'ଣ ରୋଷେଇ ହେଉଛି ତାର ଏକ ନିଆରା ବ୍ଲଗ୍ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଯାହାଫଳରେ ସେମାନେ ଦେଖିପାରିବେ ଏବଂ ଯେଉଁମାନେ ନୂଆ କରି ଆସୁଛନ୍ତି ମୋ ଚ୍ୟାନେଲକୁ କାଇଣ୍ଡଲି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅଲ୍ କରନ୍ତୁ ଯାହାଫଳରେ କି ମୁଁ ଏଇଭଳି ଭାବରେ ଯେଉଁ ନୂଆ ଭିଡ଼ିଓ ସବୁ ପୋଷ୍ଟ କରିବି ଆପଣମାନେ ତାକୁ ସବୁ ଦେଖିପାରିବେ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ଜୟ ଜଗନ୍ନାଥ ମେନ୍ ସେଫ୍ ଅଛି ଏଠି ମମିଙ୍କ ଦେବ ବନ୍ଧ ଉପରେ ଅଛି ମମି ନାଇଟି ଅଛି ସେଇଠି ଅଛି ଦେଖିନି ଦେଖିଦେନି ଟିକେ ଝାଞ୍ଜରା ଖଡ଼ିକ ବନ୍ଧା ହେଇ ରହିଥିଲା ଭଳିଆ ଦେଖାହଉଛି ନା ନା ସେଠି ନାହିଁ ମାମା ତାକୁ କହିଛନ୍ତି କୋଉଠି କାଢି ଝାଞ୍ଜରାଟା ଖଡ଼ିକାଟା ହେଇଯିବ ପିଣ୍ଟୁ ଭାଇ ଗୁଡ଼ାଗଲା ସିଏ ଆସିବ ଆମର ତିନିଟା ହେଡ଼ମିସ୍ତ୍ରୀ ଆଳୁ ଅଧା ପଚାଶ କରେ ମସଲା ଚ୍ୟାନେଲ କୋଉଠି ଗଢିବା ପାଇଁ ଆମର ଆଜି ହୋଲି କୀର୍ତ୍ତନିଆମାନଙ୍କର ଆମର ହୋଲି ପରେ ଫିଷ୍ଟ ଦିନର ମାଛ ଧରା ହେଲା ଏଇନେ ଫିଷ୍ଟ ଚାଲିଛି ଗୋଟା ମସଲା ଅଛି ନା କ'ଣ ବସିକି ଭାବୁଛନ୍ତି ଦୁଇଟା ରୋଷେଇଆ କୋଉଠି ତମ ଘର ଏକ ଘର କୋଉଠି କୋଉଠି ତମ ଘର ଦୁଇ ଜଣ ଘର ନା କାକଟପୁରୁ ଚାଲି ଆସ ଏଠି ଆଳୁ ଛଣା ହେଇଯାଉ ଦେଖ ତାପରେ କଣ ସବୁ ଦେଖିବା ରମା ବାବୁ କାକଟପୁରରୁ ସେ ପକେଇଦେଲେ ବର୍ତ୍ତମାନ ତେଜପତ୍ର ଆଉ ପିଆଜ ଏପଟ ନାହିଁ କାକଟପୁର ବିରାଟ ବଡ଼ କଡ଼ାରେ ଆଜି ବିରାଟ ବଡ଼ କଡ଼ାରେ ଆଜି ରୋଷେଇ ହେଉଛି ଆଉ କି ରୋଷେଇ ହେଉଛି ରମା ବାବୁ ପ୍ରପୋଜାଲ କ'ଣ ଭେଣ୍ଡା ଆଳୁ ପର୍ପୋଜ କ'ଣ ଭେଣ୍ଡା ଆଳୁ ଆଜି ଆମର ମାନେ ହୋଲିର ମାନେ ହୋଲି ସରିଯାଇଛି ତ ସେ ପରିପ୍ରେକ୍ଷୀରେ ସମସ୍ତେ ମାନେ ଯେତିକି କର୍ମୀ କର୍ମୀ କାର୍ଯ୍ୟକର୍ତ୍ତା ସେମାନେ ଆମେ ଟିକେ ଆଜି ଟିକେ ଚିକେନ୍ ଭେଣ୍ଡା ଆଳୁ ଆଉ ପ୍ଲେନ୍ ରାଇସ୍ ହବ ମେନୁରେ ଚିକେନ୍ ଭେଣ୍ଡା ଆଳୁ ଆଚ୍ଛା ଖଡ଼ିକା ଚଲା ଷ୍ଟାଇଲଟା ଦେଖନ୍ତୁ ଶିଖନ୍ତୁ ଶିଖନ୍ତୁ ଏଭଳିଆ ଖଡ଼ିଆ କେହି ଚଲେଇ ପାରିବ ତାହେଲେ ଗଣେଶ ବାବୁଙ୍କର କୁଣ୍ଡେଇ କୁଣ୍ଡେଇ ପ୍ରବେଶ ତ ଭିଡ଼ିଓ ଛାଡ଼ିଦେଲି ଯେ ଆଜି ଗଣେଶ ବାବୁ ବଡ଼ବାପା ଆମର ଆମର ପଶିଲେ ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ନୁହେଁ କି କିଛି କୁହ ଗୋଟେ ଆପଣଙ୍କ ଆମ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଇଏ କୋଉ ଏଇଭଳିଆ କେତେ ସମୟ ଏକୁ ଭଜା ହବ
ସେବା କାକଟପୁର ଆଇଛନ୍ ତାଙ୍କ ରୋଷେଇ ସ୍ପେଶାଲ ଚାଲିଛି 15 ମିନିଟ ହେଲା ବର୍ତ୍ତମାନ କଣ ହବ କାକଟପୁର କଣ ହବ କାକଟ କଣ ହବ କଣ ହବ ଏଇଟା ୩୫ ଜଣ ହେଲେ ମସଲା ଜଷ୍ଟ ଟିକେ ହେଇଗଲାଣି ନା ତେଲ ଛାଡ଼ିଲାଣି ବା ବଟ୍ ଆଜି କାକଟପୁର ରୋଷେଇଆଙ୍କର ରେସିପିଟା ଆଜି ପୋଷ୍ଟ ହବ ଆଜି ନୁହେଁ ଏଇଟା କାଲି ପୋଷ୍ଟ ହବ ଆପଣମାନେ କାଲି ଦେଖିବା ପାଇଁ ପାଇବେ ତେଣୁ ଆଜି ପୋଷ୍ଟ ହେବାର ଅଛି କିଛି ରହିଯାଇଥିବା କ୍ଲିପ୍ ପ୍ଲସ୍ ଠାକୁରଙ୍କର ଶୌଚ ହେବାର କ୍ଲିପ୍ ତାପରେ ମାଛ ଧରା କ୍ଲିପ୍ କିଛି ମାଛ ଧରାର ପୋଷ୍ଟ ହବ ତା ପରଦିନ ଯାଇକି କାକଟପୁର ବାବୁଙ୍କର ପୋଷ୍ଟ ହବ ଆପଣମାନେ ପ୍ରତ୍ୟେକ ଦିନ ଭିଡ଼ିଓକୁ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖନ୍ତୁ ବହୁତ ବଢିଆ ବଢିଆ ଭିଡ଼ିଓ ହଉଛି ନା ବଢିଆ ଜାଗା ସେବ ଆମର ଟିକେ ପାଣି ଦେଇଦେଲେ ସମୁଦ୍ର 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 ନା କଣ ଦେଖିବୁ ଜାଗା ଦେଖିବୁ ମସ୍ତ ଜାଗା ଯିବା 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 ଗୋଟେ ଫିଷ୍ଟ ଫିଷ୍ଟ ବ୍ଲଗ୍ ହବ ଆମର କାଶ୍ମୀର ଚିଲ୍ଲି ରେଡ୍ ଚିଲ୍ଲି କାଶ୍ମୀର ରେଡ୍ ଚିଲ୍ଲି ପଡ଼ିଲା ଆଚ୍ଛା ତାପରେ ହଳଦୀ ଟର୍ମେରିକ୍ ପାଉଡର ଏକ ଟର୍ମେରିକ୍ ଏହା ପୋଷ୍ଟିକ ନା କଣ ଗୋଟେ କୋରିଆଣ୍ଡର ପାଉଡର କୋରିଆଣ୍ଡର ଧନିଆ କାପ ପାଉଡର ତାପରେ ତିଖା ରେଡ୍ ଚିଲି ପାଉଡର ତିଖା ଝାଗ ବାଲା ସମସ୍ତ ଗୁଣ୍ଡ ମସଲା ସବୁ ପଡ଼ି ପାଡ଼ି ଗଲାଣି ଗଲା ଚିକେନ ମସଲା ନୁହେଁ କି ଏପଟେ ସନ୍ତା ଚିକେନ ନେଇକି ଚାଲି ଆସିଲା ଗରମ ମସଲା ପାଉଡରଟା ଦେଇଥିଲେ କୋଉଠି ଦେଲେ ଗରମ ଚିକେନ ପାଉଡର ପୁରୁଣାଟା ପକେଇଦେଲେ ଚିକେନ ନାହିଁ ବି ବସ୍ ସବୁକୁ ଟେନସନ୍ ନାହିଁ ସବୁ ଦିଆହେଲାଣି କାକଟପୁର ନାଇଁ ହିନ୍ଦୀ ଲାଙ୍ଗୁଏଜ ନାହିଁ ଟିକେ ପାଣି ଦିଆହେଲା ଆମର ତିହିଡ଼ି ରୁଷିଆଙ୍କର ସଜେସନ କ୍ରମେ କାକଟପୁର ବାଲା ଟିକେ ପାଣି ଦେଲେ ବୁଝିବେ ନା ବର୍ତ୍ତମାନ ମସଲାରେ ଚିକେନ ପଡିବ ସେଠି ଆଉ ଟିକେ କଷାଇଥାନ୍ତେ ଗୁଣବତ୍ତା ପକା ଗୋଟେ ପକାଇ
ଦୁଇଟା ପାଣି ବାହାରିବ ସେ ପାଣି ମୋତେ ମୋତେ ଖୋଲି ଯାଇଥିବ ବର୍ତ୍ତମାନ ଲୁଣ କିଛି ହବନି ଲେମ୍ବୁ ଚିପୁଡି କିଛି ଲୁଣ ହବନି କଣ ଏଟା ସତାଇ ବର୍ଣ୍ଣରଟା ଟେଢା ହେଇଛି ତାକୁ ଟିକେ କିଛି ଗୋଟେ କରିନିଅକୁ ସେ ଦିଆ ହବ ଆମ ଚୁଲାଟା ନନ୍ଦ ନେଇଥିଲେ କଣ ତାର ହଉନି ପଛ ପଟରୁ ବାହାରୁଛି ରହିଛି ଆମ ଚୁଲା ହେଠି ଯେପରି ସନ୍ତା ହେଇ ଚୁଲା କେମିତି ପୁରା କାକଟପୁର ରୋଷେଇଆ ବୋଲିକି ମିଶେଇ ଦେଇଛନ୍ତି ସାଟି ବାଟି ଠାକୁର ବାଡିଆ ଭଲ ଆମେ ଖରାପ ତ ଏହା କହୁ ତ ନା ନା ସିଏ ଚାଉଳ ନିଏ ବୁଝିପାରି ନା ଦେନ ଝାଡ଼ା ହବ ରାଗ ଲାଗିବ ବହୁତ ବାସ ସେ କଣ ଦିଅନ୍ତି ନା କଣ ସେଦିନ ଖାଇକି ହଉ ନା ନା କାଲି ଦେଉଥିଲେ ବାଉଁଶ ବାଉଁ ହେଲା ତାଙ୍କର ବୁଲିକି ଆସିଲା ପରେ ତାଙ୍କ କଲେକ୍ସନ ପାଇଁ ସେଥିପାଇଁ ଦିଅନ୍ତି ହକମ ଦେଇ ଦିଆଗଲା ଢାଙ୍କୁଣି ଦେଇ ଦିଆଗଲା ବଢା ହେଇଗଲା ଟଙ୍କା ହେଇଗଲା ଗୋବିନ୍ଦପୁର ପଞ୍ଚାୟତ ଚୁଡ଼ା ମିଳିଲ ପ୍ରଶାସନ ଭଲ ହୁଏ ନା କମ୍ପିଟିସନ ବ୍ୟସ୍ତ ବାସନା ଆଇଲାଣି ପା ବାସନା ଆସୁନି କି ବାସନା ଆଇଲା ଏବେ ବାସନା ଛାଡ଼ିଲା ଚିକେନ ବାସନା ଛାଡ଼ିବା ଆରମ୍ଭ କଲା ମୋମୋ କକାକୁ ଭୋକ ଲାଗିଲାଣି ହଉ ଟିକେ ଗୋଟେ ଦିନ ଲେଟ୍ ରଖା ଇଏ ଗୋଟେ ଶୋଇଥିଲା ବୁଢା ଆଇଲା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ କଣ କଣ ପାଣି ଛାଡ଼ିଲା ନା ଦୋକାନ ଯିବୁନି ଏଇନେ ଟମାଟୋ ପକେଇଦେ ଏତିକି ପକେଇଦେ ନର୍ମାଲ ନର୍ମାଲ କରିଦେ ଭଲ ଲାଗେ କୁପ୍ ସବୁ ସବୁ ଛାଡ଼ିଦେ ଚାଲି ପାଣି ପିଇ କାକଟପୁର ରୋଷେଇଆ ପାଣି ପିଇଗଲେଣି କଣ ରୋଷେଇ କରୁଛନ୍ତି ଦେଖନ୍ତୁ ସମସ୍ତେ ଚୁପଚାପ ଆସି ବସିଥିଲେ ଆଇଲା ଏଥିରେ ହନ୍ତ କହୁଥିଲା ଗଲା ପପୁ କୁଆଡେ ଗଲା ଆସିଥିନି ମଜା କରନ୍ତା ତୁ କହୁଥିଲୁ ନା ଦେଖ ଆଇଲା ଦେଖ ପାଣି ବାହାରିଲାଣି ସେଇଭଳିଆ ଖାଇବୁ ତାର ଯୋଉ ଟେଷ୍ଟ ଲାଗିବ ଲାଗିବ ପା ଖାଲି ଚୁପେ ନା ତୋର କଥା ଅଲଗା ଆଳୁ ଆଉ ଦିଟା ପଠା ନାହିଁ ନା ଠିକ ଅଛି କାହାକୁ ଭିଡିଓ କରି ଛାଡ଼ୁଛି
ଭିଡିଓ ତ ଶ୍ୱଶୁରରୁ ସେଇ ଭୁବନେଶ୍ୱର ବାଲି କାକଟପୁର ରୋଷେଇ ଆସୁଛନ୍ତି ସେ ରୋଷେଇ କରିବ କି ଖାଇ ମାନେ ଇଏ ହବ ତୁ ତ ଥିଲୁ ତା ସାଙ୍ଗରେ ରୋଷେଇ କରୁଥିଲୁ ହେଠି କଣ କରୁଥିଲା ପପୁ ପଚାରି ପପୁ ବା ମତେ ଫୋନ ବାର ବାର କଲା ଗଲାନି ଦେଖେଇ ଦେଇଥାନ୍ତି ଦେଖିଥାନ୍ତି ଏବେ ସେ ସେମ୍ ପାଣି ଛାଡୁଛି ନା ଏ ପାଣି ମରିବ ନା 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 ସେଥିରେ ହେଇଯିବ ଆଉ ଢାଙ୍କ ନା ମୋ ମତରେ ବାପୁ ନା ଆଉ ଢାଙ୍କିବୁ ନା ତୁ ଯିବା କଥା ହେଣିକି ଖୋଲିବେ ତାର ସେଠି ଆଉ ମୁଁ ମୋ ମତରେ ଆଉ ଢାଙ୍କ ନା ପୋଇରୀ ନା କଣ ବବୁରୀ ସେ ଗୋଟେ ଭଲ ମଟନ ରୋଷେଇ କରେ ଟୁପାଇ କହୁଥିଲା ସବୁ ହେଇଗଲା ସବୁ ହେଲା ମୁଁ ସେ ତାଙ୍କୁ ଆଉ ଢାଙ୍କ ନା ଝିଅଟା ମରିଯିବ ପାଣି ଦେଇଥିବ କଷା ଟେଷ୍ଟ କରିବା ପକେଇଦେ ଟିକେ ଆଗର ପକେଇଦେ ଟିକେ କଷା ଟେଷ୍ଟ କରିବା ସନ୍ଦେହ ହା ମୁଁ ଟେଷ୍ଟ ଜାଣିପାରିବି କୁହ ଥଣ୍ଡା ହଉ ଏ ରହୁ ଥଣ୍ଡା ହଉ ପାଣି ଦିଆଗଲା ବର୍ତ୍ତମାନ ପଡ଼ିଗଲା ଗରମ ମସଲା କୁଆଡେ ଗଲେ କୁଆଡେ ପିଣ୍ଟୁ ଲିପୁ କୁଆଡେ ଗଲି ଡାକ କଣ କହିବି ଟକମକ ଟକମକ ହେଇ ପଡ଼ୁଛି ରୋଷେଇ ଆଗର କୋଉଠି ଯାଇଥିଲେ ରୋଷେଇ ଆଗର ବସନ୍ତି ଏ ବଜାଉଛି ଅପେକ୍ଷା କରନ୍ତି କାକଟପୁର ସାଙ୍ଗମାନେ ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡିଓଟିକୁ ଆପଣ ଦେଖିଲେଣି ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।